କଳାହାଣ୍ଡି ଜିଲ୍ଲାରେ ସାରର ଘୋର ଅଭାବ, ଆଗେଇ ପାରୁନି ଚାଷ କାମ, ଚାଷୀ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁରେ କମ୍ ବୃଷ୍ଟିପାତ ଯୋଗୁଁ ଚାଷ କାମ ବାଧାପ୍ରାପ୍ତ ହୋଇଛି। ଏପଟେ ସରକାରୀ ବ୍ୟବସ୍ଥା ମଧ୍ୟ ଚାଷୀଙ୍କ ପାଖେ ପହଞ୍ଚି ପାରୁନି। ପାଣିର ଅଭାବ ଯୋଗୁଁ ଚାଷୀଙ୍କ ଏକର ଏକର ଜମି ପଡ଼ିଆ ପଡ଼ିଛି। ଏଭଳି ସ୍ଥିତିରେ ଧାନ ଗଛର ଉନ୍ନତି ପାଇଁ ରାସାୟନିକ ସାରର ଆବଶ୍ୟକତା ରହିଛି। ହେଲେ ସାରର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ମରୁଡ଼ି ତ ହେଲା, ଆମେ ରୁଆ କରିପାରୁନୁ କି ବିହିଡ଼ା କରିପାରୁନୁ କିଛି କିଛି କରିପାରୁନୁ। ଥିଲା ଥିଲା ଯେନ ପଛେ ପାଣି ଟିକେ ବର୍ଷା ହେଲା, ଇନ୍ଦ୍ର ମହାପ୍ରଭୁ ଦୟା କଲେ, ଇନ୍ଦ୍ର ଟିକେ ଆସିଲେ ଆସିଲେ ହେଲେ କାଁ କରମୁ। ମରୁଡ଼ିକେ ମରୁଡ଼ି ସାର କେବେ ଆଶ୍ରା କରିଥିଲୁ, ସାର ତ ନାହିଁ। ଯେନ ସାର ମିଳୁଛେ ଯେନ୍ ଜାଗା ନେ ସେମାନେ ସାର ନେଇ ମିଳେ ବୋଲୁଛନ୍, 800-900 ଲେଖା କ୍ୱିଣ୍ଟାଲ ଏଇଟା ନେଉଛନ୍ ବସ୍ତା, ସାର ବି ମିଳୁନାହିଁ। ଏପଟେ ଖୁଚୁରା ଦୋକାନରେ ସାର ନଥିବାରୁ ଖାଁ ଖାଁ ଦୋକାନ। ତେବେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ 27,500 ମେଟ୍ରିକ ଟନ୍ ୟୁରିଆ, 13,000 ମେଟ୍ରିକ ଟନ୍ ଡିଏପି, 18,200 ମେଟ୍ରିକ ଟନ୍ ଏନ୍ପିଏସ୍, 7,500 ମେଟ୍ରିକ ଟନ୍ ପଟାସ ସାର ଓ 200 ମେଟ୍ରିକ ଟନ୍ ସିଙ୍ଗିଲ୍ ସୁପର ଫସ୍ଫେଟ୍ ସାର ଆବଶ୍ୟକ ରହିଛି। ହେଲେ ସେ ତୁଳନାରେ ସାର ନଥିବା କୃଷି ବିଭାଗର ତଥ୍ୟରୁ ଜଣାପଡ଼ିଛି। ସେପଟେ କିଛି ସାର ଯୋଗାଇ ଦିଆଯାଇଛି ଆଉ କମ୍ ଦିନ ମଧ୍ୟରେ ବଳକା ସାର ଯୋଗାଇ ଦେବାକୁ କହିଛନ୍ତି କୃଷି ବିଭାଗ ଅଧିକାରୀ। ଆଉ ସାର ଏତେ ଅଭାବ ଯେ ଚାଷୀମାନେ ବୋଧ ହୁଏ ତାଙ୍କର ଧାନ 50% ବି ଆଦାୟ ନାଇଁ ପାଉନା। ଆଉ ଯେହେତୁ ସାରର ଅଭ୍ୟାସ ହେଇଯାଇଛେ, ସାରର ଅଭ୍ୟାସ ଲାଗି ଯଦି ସାର ନାଇଁ ପକା ହେବା ବଲେ ଧାନ ଉତ୍ପାଦନ ବହୁତ କମିଯାଉଛେ। ତେଣୁକରି ସାରର ଗୋଟେ ବଡ଼ ଚକ୍ରାନ୍ତ ଚାଲିଛେ ଆଉ ସାର ଚାଷୀଙ୍କର ପାଖରେ ନାଇଁ ପହଞ୍ଚବାର। କଳାହାଣ୍ଡି ଜିଲ୍ଲାରେ 27,500 ମେଟ୍ରିକ ଟନ୍ ୟୁରିଆ ଆସିବା ପାଇଁ ଟାର୍ଗେଟ୍ ଅଛେ। ଏ ଭିତରେ ଆମେ 26,016 ମେଟ୍ରିକ ଟନ୍ ପାଇଯାଇଛୁ। ବର୍ତ୍ତମାନ ପାଇପ୍ଲାଇନ୍ରେ ଅଛି, ଏଇ 2-3 ଦିନ ଭିତରେ ବର୍ତ୍ତମାନ ଫୁଲପୁର, ଉତ୍ତରପ୍ରଦେଶ ଫୁଲପୁରରେ ଲୋଡ଼ିଂ ହୋଇଗଲାଣି। ଆସିବାକୁ ଯାହା 2-3 ଦିନ ଲାଗିବ ସେଇଠୁ ଗୋଟେ ଆସୁଛି। ତା ସହ ସେଇଟା ହେଲା ଇଫକୋର ସାରଟା ଆସୁଛି। ତା ସହ ଏପଟୁ ଗୋଟେ ଆଇପିଏଲ୍ର ଗୋଟେ ସାର ମଧ୍ୟ ଧାମରା ପୋର୍ଟରୁ ଆସୁଛି। ସେ ଆଇପିଏଲ୍ରେ ଯେଉଁଟା ଆସିବ ସେଇଟା ରାୟଗଡ଼ାରେ ଅଧା ଦେବ, ଆମର ଏଇଠି ଅଧା ଦେବ, କେଉଁଠି ଜୁନାଗଡ଼ରେ। ଇଫକୋ ଫର୍ଟିଲାଇଜର୍ଟା ସେ ଆସିଲା ମାନେ ସେ ଟିକିଏ ଆମର ଇଏ ମାର୍କଫେଡ଼କୁ ଦିଏ, କାହିଁକି ନା ସେ ଯେହେତୁକି ଚାଷୀଙ୍କର ସଂଗଠିତ କ୍ଷେତ୍ର ସେଥିଲାଗି ସିଏ ମାର୍କଫେଡ଼କୁ ଦିଏ। ଅନ୍ୟାନ୍ୟ ଇଏ ଗୁଡ଼ାକ ସେମାନଙ୍କୁ ଆମେ କହିଛୁ ମାର୍କଫେଡ଼କୁ କିଛିଟା ଦେବ, 50-50% ଦେବ, କିନ୍ତୁ ସେମାନେ ଆସିଲା ପରେ ସେମାନେ ସେ ଜିନିଷକୁ କମ୍ପାନୀ ଯେତେବେଳେ ରିପୋର୍ଟ କରେ ଆମର ଆସିଲା, ତାକୁ ଆଉ ଥରେ ସେଥିରେ ରିକ୍ୱେଷ୍ଟ କରାହେଉଛି ତୁ ଯେମିତି ହେଲେ ମାର୍କଫେଡ଼କୁ ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ କିଛି ଦେବୁ, ତା ସହ ପ୍ରାଇଭେଟ୍ ସଂସ୍ଥାକୁ ଦେବୁ। ଗୋଟିଏ ପରେ ଗୋଟିଏ ସମସ୍ୟା, ସ୍ୱଳ୍ପ ବୃଷ୍ଟିପାତ ପରେ ଏବେ ସାର କଷ୍ଟରେ ଜୁଛି ହେଉଛି ଚାଷୀକୁଳ। ରାଜ୍ୟ ସରକାର ପାଖେ ପହଞ୍ଚିବ କି କଳାହାଣ୍ଡି ଚାଷୀଙ୍କ ଦୁଃଖ, ଦୂର ହେବ କି ସାରର ଅଭାବୀକରଣ? କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।